প্রিয় আত্মন প্রিয় আত্মন সপ্রেম জয় জীব। আজি ସଦଗୁରୁ ବଚନାମୃତ ବିଷୟରେ କିଛି ଆଲୋଚନା କରିବା। ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ କହିଥିଲେ, ଯାହା ମାଗିବ ତୁମ ଆତ୍ମାକୁ ମାଗ, ଅନ୍ୟକୁ ମାଗିବା ଭିକ୍ଷା। ତୁମର ଭଣ୍ଡାର ତୁମ ଭିତରେ, ଆତ୍ମଜ୍ଞାନ ରୂପକ ଚାବି ନେଇ ତାକୁ ଖୋଲି ଯାହା ଆବଶ୍ୟକ ତାହା ନେଇଯାଅ। ଏ ଭଣ୍ଡାର ତମର, ଏ ଶରୀର ତମର, ଇଏ ଆତ୍ମଦେବ ତୁମର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସର୍ବଶକ୍ତିମାନ ଅନ୍ୟର ସହାୟତା ଲୋଡୁଛି। ସମ୍ରାଟ ହୋଇ ଅନ୍ୟ ପାଖରେ ହାତ ପାତୁଛି। ନିଜେ ପ୍ରଭୁ ଈଶ୍ୱର ଭଗବାନ କୃଷ୍ଣ ରାମ ହୋଇ ନିଜକୁ ଦାସ ନୀଚ ହୀନ ଘୃଣ୍ୟ ମନେ କରୁଛି। ଏହାଠାରୁ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ। ସପ୍ରେମ ଜୟ ଜୀବ।